ସକାଳ ପିଲାମାନେ। ଆଜିର ଏହି ଶୁଭ ଦୀପାବଳିରେ ତୁମକୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଠିକ୍ ଅଛି ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନୂଆଖାଇ ବିଷୟଟିକୁ ପଢ଼ିବା। ଲେଟ୍ସ ଷ୍ଟାର୍ଟ। ବିଷୟଟିକୁ ପଢ଼ିବା ପୂର୍ବରୁ ଲେଖକ ପରିଚୟ ବିଷୟରେ କିଛି ଜାଣିନେବା ବା ଗଳ୍ପଟିକୁ କିଏ ସେ ଲେଖିଛନ୍ତି ତା ବିଷୟରେ ମୁଁ କହୁଛି, ତୁମେମାନେ ମନ ଦେଇ ଶୁଣ। ଗଳ୍ପଟିକୁ ନୂଆଖାଇ ଗଳ୍ପଟିକୁ ଲେଖିଛନ୍ତି ଶ୍ରୀ ବିପିନ ବିହାରୀ ବିଶି, ଯିଏକି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଏବେ ଗଳ୍ପଟିକୁ ପଢ଼ିବା। ନୂଆଖାଇ। କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣିର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣିର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣି ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ତାହେଲେ ସେ କ'ଣ କହିଲା ନା ଓଡ଼ିଶାରେ 12 ମାସରେ 13 ପର୍ବ। ବର୍ଷକ ଆମର 12 ମାସ, 12 ମାସରେ 13 ପର୍ବ, ଅର୍ଥାତ୍ ଓଡ଼ିଶାରେ ଅନେକ ପର୍ବପର୍ବାଣି ପାଳନ କରାଯାଏ ବା ଓଡ଼ିଶା ହେଉଛି ପର୍ବପର୍ବାଣିର ଗଚ୍ଛିତ ଘର। ଆମର ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହିତ ଆମେ ଯେତିକି ଏଇ ଯେଉଁ 12 ମାସରେ 13 ପର୍ବ କହିଲା, 13 ପର୍ବ ପାଳନ କରିବା ବ୍ୟତୀତ ଆହୁରି ଅନେକ ପର୍ବ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଅର୍ଥାତ୍ ବ୍ୟସ୍ତତାପୂର୍ଣ୍ଣ, ବିଷାଦଗ୍ରସ୍ତ ଅର୍ଥାତ୍ ଦୁଃଖମୟ। ମଣିଷ ଜୀବନ ସବୁବେଳେ ବ୍ୟସ୍ତ ଭିତରେ ରହୁଛି, କର୍ମଚଞ୍ଚଳ ଭିତରେ ସେ ସର୍ବଦା ଗତି କରୁଛି। ତେଣୁ ସେଇ ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି, ତେଣୁ ଏଇ ଜୀବନରୁ ନିରସତା ଅର୍ଥାତ୍ ଅସୁଖ, ମନରୁ କ୍ଳାନ୍ତି ଦୂର କରି, କ୍ଳାନ୍ତି ଅର୍ଥାତ୍ ଦୁଃଖ। ତେଣୁ ମନରୁ ଏଇ ଯେଉଁ ସବୁବେଳେ ସେ ବ୍ୟସ୍ତ ଜୀବନ ବିତାଉଛି, ସେଇ ବ୍ୟସ୍ତ ଜୀବନରୁ ଟିକିଏ ରକ୍ଷା ପାଇବା ପାଇଁ ବା ଜୀବନକୁ ଟିକିଏ ସୁଖ ଭରିଦେବା ପାଇଁ ସେ କ'ଣ କରେ ନା ପର୍ବପର୍ବାଣି ପାଳନ କରିଥାଏ। ଏଇ ଯେଉଁ ପର୍ବପର୍ବାଣି ଗୁଡ଼ିକ ପାଳନ କରିଥାଏ ତା ମଧ୍ୟରେ ନୂଆଖାଇ ପର୍ବଟି ପ୍ରସିଦ୍ଧ। ଇଷ୍ଟଦେବଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ସମର୍ପଣ ଅର୍ଥାତ୍ ଦାନ କରି। ତେଣୁ ଇଷ୍ଟଦେବୀ ଅର୍ଥାତ୍ କୁଳଦେବତା ନିଜ ନିଜର କୁଳଦେବତାଙ୍କୁ ବର୍ଷର ପ୍ରଥମ ଅନ୍ନ, ଯେଉଁ ଶସ୍ୟ ପ୍ରଥମେ କ୍ଷେତରେ ଉତ୍ପାଦନ କରାଯାଇଥାଏ ସେଥିରୁ ଅନ୍ନ ପ୍ରସ୍ତୁତ କରି ଇଷ୍ଟଦେବଙ୍କୁ ଦାନ ଦିଆଯାଇ ବା କୁଳଦେବଙ୍କୁ ପୂଜା କରାହେଇ ତାଙ୍କୁ ଦିଆଯାଇ ତାପରେ ଯେଉଁ ପରିବାର ସଦସ୍ୟମାନେ ଖାଇଥାନ୍ତି ସେହି ପର୍ବ ହେଉଛି ନୂଆଖାଇ। ଏଇ ନୂଆଖାଇ ପର୍ବଟି କେବେ ପାଳନ କରାଯାଇଥାଏ ପଢ଼ିବା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ତାହେଲେ ଗଣେଶ ପୂଜା ଠିକ୍ ପରଦିନ ନୂଆଖାଇ ପର୍ବଟି ପାଳନ କରାଯାଇଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ଅର୍ଥାତ୍ ବଧେଇ ଜଣାଇବା ବା ଧନ୍ୟବାଦ ଦେବା ପାଇଁ। ତେଣୁ କ'ଣ କହିଲା, ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲ ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ତେଣୁ ଏଇ ଯେଉଁ ନୂଆଖାଇ ବା ଏଇ ଯେଉଁ ନବାନ୍ନ ଭକ୍ଷଣ, ଯେଉଁ ନୂଆ ଅନ୍ନ ଖାଇବେ, ସେଇ ପର୍ବଟା ପାଳନ କରିବା ପାଇଁ ସେ ଧନୀ ହଉ କିମ୍ବା ଦରିଦ୍ର ହଉ ସମସ୍ତେ କ'ଣ କରିଥାନ୍ତି ନା ନୂଆଖାଇ ପୂର୍ବରୁ ଘର ସଜାସଜି କାମରେ ଲାଗି ପଡ଼ିଥାନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ତାହେଲେ ଘରେ ଯେଉଁ ଜିନିଷ ଗୁଡ଼ିକ ସବୁ ଆଗରୁ ବ୍ୟବହୃତ କରାଯାଉଥିବ, ଖଟ ହେଉ, ପିଢ଼ା ହେଉ, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର ଯାହା ବି ସବୁ, ସେଗୁଡ଼ିକ ସବୁ ପରିଷ୍କାର କରିକି ଧୋଇ ଧାଇକି ସଜେଇକି ରଖିଥାନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ
କିଣାବିକା କରିବାରେ ଲାଗି ପଡ଼ନ୍ତି। ସେ ଗାଁରୁ ସହର ଯାଏ ସମସ୍ତେ କ'ଣ କରନ୍ତି ନା କିଣାବିକା କରିବାରେ ଲାଗି ପଡ଼ିଥାନ୍ତି। ପର୍ବ ପୂର୍ବରୁ ତୁମେମାନେ କେତେ ପ୍ରସ୍ତୁତ ହେଇଥାଅ, କେତେ ଜିନିଷ ସବୁ ବଜାରରୁ କିଣିକି ଆଣିଥାଅ। ସେହିଭଳି ନୂଆଖାଇ ଯେତେବେଳେ ଗୋଟେ ପ୍ରସିଦ୍ଧ ପର୍ବ ତା ପୂର୍ବରୁ ମଧ୍ୟ ଲୋକମାନେ ପୁରା ବ୍ୟସ୍ତ ହୋଇପଡ଼ିଥାନ୍ତି। ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ, ଖୁସିରେ ମନେଇବା ପାଇଁ ସେମାନେ ତା ପୂର୍ବରୁ ବହୁତ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ଲୁଗାପଟା କିଣାକିଣିରେ ଗହଳି ଚହଳି ଜମି ଉଠେ। ନୂଆଖାଇ ପୂଜା ପାଇଁ ସବୁ କ'ଣ ଦରକାର ନା ନିଶ୍ଚିତ ଠାକୁରଙ୍କ ପୂଜା ପାଇଁ ଧୂପ, ଦୀପ, କର୍ପୂର ଏଗୁଡ଼ାକ ସବୁ ଦରକାର। ତେଣୁ ସେଗୁଡ଼ିକ ସଂଗ୍ରହ କରିଥାନ୍ତି। ତା ଛଡ଼ା ନୂଆଖାଇ ଦିନ ନୂଆ ବସ୍ତ୍ର ପିନ୍ଧିବା ପାଇଁ, ନୂଆ ଲୁଗାପଟା ପିନ୍ଧିବା ପାଇଁ ସେମାନେ ଦୋକାନୀରେ ଯାଇ ବସ୍ତ୍ର କିଣାକିଣି ପାଇଁ ସେମାନେ ଗହଳି ଲଗାଇଥାନ୍ତି। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିଥାଏ। ପର୍ବଟିକୁ ଭଲ ଭାବରେ ପାଳନ କରିବା ପାଇଁ ବା ଖୁସିରେ ପର୍ବଟିକୁ ପାଳନ କରିବା ପାଇଁ ସେମାନେ ବହୁତ ଆନନ୍ଦ, ତାଙ୍କ ମନ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ଠିକ୍ ଅଛି ପିଲାମାନେ, ଆଜି ଗଳ୍ପର ଏତିକି ପଢ଼ିଲେ। ଆସନ୍ତାକାଲି ନିଶ୍ଚିତ ଭାବରେ ଗଳ୍ପର ଅବଶିଷ୍ଟାଂଶ ପଢ଼ିବା। ରହୁଛି।